ରାଧେ ରାଧେ, ଜୟ ଜଗନ୍ନାଥ। ଆମେ ଫାଷ୍ଟ ଆମ ମାଇଣ୍ଡକୁ ଜାଣିବା। ମାଇଣ୍ଡକୁ କେମିତି ଜାଣିବା? ଆମେ ଫାଷ୍ଟ କ'ଣ କରିବା? Mind, MIND, mind. M, M for meditate. ଆମେ ମେଡ଼ିଟେଟ୍ କରିବା। ମେଡ଼ିଟେଟ୍ ମାନେ କ'ଣ? ଆସନ ଲଗେଇକି ବସିଯିବା ଓ ନାଇଁ। ମେଡ଼ିଟେଟ୍ ମାନେ ଆମେ ଜାଣିବା ଆମ ମୁଣ୍ଡ କ'ଣ ପାଇଁ ଏତେ ପାଗଳ ହେଇଯାଉଛି, କେଉଁ ଜିନିଷ ପାଇଁ ଆମେ ବ୍ୟସ୍ତ ବିବ୍ରତ ହେଇଯାଉଛୁ, କୌଣସି କାମରେ ମନ ଲାଗୁନି। ମେଡ଼ିଟେଟ୍ କରିବା, ଆମେ ଜାଣିବା ଫାଷ୍ଟ କି କ'ଣ ପାଇଁ ଆମେ ଏତେ ବିଚଳିତ ହେଉଛେ। ଯେତେବେଳେ ସେଇ ଜିନିଷ ଉପରେ ମେଡ଼ିଟେଟ୍ କରିବା, ତେବେ ଆମେ ଜାଣିପାରିବା। ତାପରେ ଆସିବ I, I for inspiration. ନିଜକୁ ଇନ୍ସପାୟାର କରିବା କି ମୁଁ ଏଇଟା କରିବି, ମୁଁ ଏଇଟା କରିପାରିବି, ମୋ ଦ୍ୱାରା ଏଇଟା ହେଇପାରିବ। ଯେତେବେଳେ ଆମେ ବାର ବାର ମାଇଣ୍ଡକୁ ଏଇ କଥା ରିମାଇଣ୍ଡ କରେଇବା, ସେତେବେଳେ ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଆମେ ଆଚିଭ୍ କରିପାରିବାନି। ସବୁକିଛି ଆମ ପାଇଁ ପସିବଲ୍ ହେଇଯିବ। ପରେ ଆସିବ ଏନ୍, ଏନ୍ ଫର୍ ନର୍ଚର। ଯେତେବେଳେ ଆମେ ଡିସାଇଡ଼୍ କରିଦେଉ ଆମେ ଏଇଟା କରିବା, ମୋତେ ଏଇଟା କରିବାର ଅଛି, ମୁଁ ଏଇଟା କରିକି ଦେଖେଇବି, ସେତେବେଳେ ଆମେ କ'ଣ କରୁନା, ଗୋଟେ ଭଲ ଆସୋସିଏସନ୍ ଦେଖିକି ନର୍ଚର କରିବା। ତାପରେ ଆସିବ ଡି, ଡି ଫର୍ ଡୋମିନେଟ୍। ଆମେ ଡୋମିନେଟ୍ କରିବା। ଏବେ ଦୁନିଆ କିଛି ବି କହୁ, ମୋତେ ଏଇଟା କରିବାର ଅଛି ମାନେ ମୁଁ ଏଇଟା କରିବି। ତେବେ ଆମେ ସକ୍ସେସ୍ ହିଁ ପାଇବା। ଶୁଣିବା ସମସ୍ତଙ୍କର, କିନ୍ତୁ କରିବା ନିଜର। ରାଧେ ରାଧେ।